ଭାଙ୍ଗି ପଡ଼ିଛି ଏସିଆ ମହାଦେଶର ସର୍ବବୃହତ୍ତମ ଶୁଖୁଆ ହାଟ। ନଷ୍ଟ ହେଉଛି ଟନ୍ ଟନ୍ ଶୁଖୁଆ, ଯାହାକୁ ନେଇ ଏବେ ଚିନ୍ତାରେ ଶୁଖୁଆ ବ୍ୟବସାୟୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ହୁମା ଶୁଖୁଆ ହାଟର। ଚାରିଆଡ଼େ ସୁନସାନ, ଲକଡାଉନ୍ ଯୋଗୁଁ 2 ବର୍ଷ ହେଲା ବନ୍ଦ ପଡ଼ିଛି ହାଟ। ଦିନ ଥିଲା ଏଠି ଶୁଖୁଆ ନେବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହେଉଥିଲେ, ହେଲେ ଏବେ କରୋନା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ବନ୍ଦ ହାଟ। ହୁମା ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏହି ହାଟ ଉପରେ ନିର୍ଭର କରନ୍ତି 3ଟି ରାଜ୍ୟର ଶୁଖୁଆ ବ୍ୟବସାୟୀ। ଏଠାରୁ ହିଁ ଦେଶ ବିଦେଶକୁ ରପ୍ତାନୀ ହୋଇଥାଏ ଟନ୍ ଟନ୍ ଶୁଖୁଆ। ହେଲେ ଲକଡାଉନ୍ ଯୋଗୁଁ ଏବେ ଆଖପାଖ ଅଞ୍ଚଳର ବିଭିନ୍ନ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। ଏହି ହାଟ ଉପରେ ନିର୍ଭର କରି ବଞ୍ଚୁଥିବା ବ୍ୟବସାୟୀ ଏବେ ଚିନ୍ତାରେ। ଶୁଖୁଆ ରଖିବା ନିମନ୍ତେ ଉପଯୋଗୀ ସ୍ଥାନ ନଥିବାରୁ ଟନ୍ ଟନ୍ ଶୁଖୁଆ ପଚିଶଢ଼ି ନଷ୍ଟ ହେଉଛି। ହାଟ ନାହିଁ, ଆମେ କେମିତି ବଞ୍ଚିବୁ? 2 ବର୍ଷ ହେଲେ ଗଭର୍ଣ୍ଣମେଣ୍ଟ ବହିଷ୍କାର ଅଛି, ହାଟ ଥିଲେ ସିନା ଆମେ ବେପାର କରିବୁ ବଞ୍ଚିବୁ। ସରକାର କ'ଣ ଆସିଛି ଆମକେ ଖାଇବାକେ? ଏମିତି କହିଲେ ମରିବ ନୋଳେ ନ କ'ଣ ବେଲ ନା ବାଡ଼ି ନା ସହନ୍ଦର ଫାଚିଲା ଆମେ ଖାଇବୁ, ନଥିଲେ ଶୋଇବୁ। ହୁମା ହାଟକୁ ଦୀର୍ଘ ଇଏ 3ଟା ଷ୍ଟେଟ୍ରୁ ଲୋକ ଆସିକି ବେପାର କରିବାର, ବେଙ୍ଗଲ, ଆନ୍ଧ୍ରା, ଓଡ଼ିଶା, 3ଟା ଷ୍ଟେଟ୍ରୁ ଲୋକ ଆସିକି ବେପାର କରିବାର। ବେପାର କଲା ସମୟରେ ଆମେ ବି ବହୁତ ସୁବିଧା ସୁବିଧାରେ ଆମେ ରହୁଥିଲୁ। ବର୍ତ୍ତମାନ ତ ହାଟ ବନ୍ଦ, ତାପରେ ତ କୌଣସି ସୁବିଧା ହେଇପାରୁନି, ନହେବାର ତ ବହୁତ ଅସୁବିଧାରେ ଅଛୁ ଆଉ। ସରକାର ସହାୟତା କିଛି ମିଳିଲେ ଆମେ ମତ୍ସ୍ୟଜୀବୀ ପରିବାର ବ୍ୟବସାୟ ସଂଘ ଟିକେ ସୁବିଧା ହେଇଥାନ୍ତୁ ଆଉ। ଅନ୍ୟପଟେ ଏହି ହାଟକୁ ଆଧୁନିକ ହାଟ ରୂପେ ଗଢ଼ି ତୋଳିବା ପାଇଁ 2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରାଯାଇଥିଲା। ତେବେ ନିର୍ମାଣର ଅବଧି 11 ମାସ ରହିଥିଲେ ମଧ୍ୟ ଅଦ୍ୟାବଧି ତାହା ଅଧପନ୍ତରିଆ ଭାବେ ରହିଛି। ଏହାର ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ତାହାର ମଧ୍ୟ କିଛି ସୂଚନା ନାହିଁ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ତରଫରୁ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାମ ଚାଲିଛି। ତେବେ ଗୋଟିଏ ପଟେ କରୋନା, ଅନ୍ୟପଟେ ଅଧପନ୍ତରିଆ କାର୍ଯ୍ୟ ଭିତରେ ବେଶୀ ହୋଇଯାଉଛନ୍ତି ଶୁଖୁଆ ବ୍ୟବସାୟୀ। ଶୁଖୁଆ ରଖିବା ପାଇଁ ଉପଯୁକ୍ତ ସ୍ଥାନ ଏବଂ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ କାମ ତୁରନ୍ତ ଚାଲିଛି, ଯାହାଫଳରେ ଏବେ ବ୍ୟବସାୟୀମାନେ ଉତ୍ସାହ ସହିତ ଅଛନ୍ତି, କାରଣ ଲକଡାଉନ୍ କେତେବେଳେ ଖୋଲିବ ସେମାନେ ଆଉ ଥରେ ପୁଣି ବ୍ୟବସାୟ ଖୋଲିବେ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଏ ବର୍ତ୍ତମାନ ବହୁତ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଚଳୁଛନ୍ତି। କରୋନା ଯୋଗୁଁ ସେମାନେ ଏବେ ଘରେ ବସି ହାତ ଯୋଡ଼ି ବସିଲେ, କିଛି ସରକାରୀ ସହାୟତା ମିଳିଲେ ସେମାନେ ଉପକୃତ ହେବେ ବୋଲି ଚାହୁଁଛନ୍ତି। ତେବେ କେବେ ହାଟ ଖୋଲିବ, ପୁଣି ଥରେ ଶୁଖୁଆ ବ୍ୟବସାୟ ଆରମ୍ଭ ହେବ, ତାହାରି ଅପେକ୍ଷାରେ ଶହ ଶହ ଶୁଖୁଆ ବ୍ୟବସାୟୀ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।